ଦୁନିଆରେ ଥିବା ଅନ୍ୟ ସମସ୍ତ ଦର୍ଶକ ତତ୍ସହିତ ମୁଖ୍ୟ ଅତିଥି ବର୍ତ୍ତମାନ ପରେଡ୍ ଇନ୍ସପେକ୍ସନ କରି ମୁଖ୍ୟ ମନ୍ଦିର ତୁଳସୀ ଚଉରା ବର୍ତ୍ତମାନ ଝଣ୍ଡା ଏବଂ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଗ୍ରହଣ କରି ପରେଡ୍ରେ ମାର୍ଚିଂ କରୁଛନ୍ତି। ଝଣ୍ଡା ତଥା ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ବର୍ତ୍ତମାନ ଆଗକୁ ଚାଲିଛନ୍ତି ସେଣ୍ଟ ଆନିସ୍ କନଭେଣ୍ଟ। ତଥା ପ୍ରିୟ ଜିଲ୍ଲାବାସୀ ମୋର ଆନ୍ତରିକ ସୁଦର୍ଶିତା ତଥା ଅଭିନନ୍ଦନ। ଆଜି ଆମେ ଏକ ସ୍ୱାଧୀନ ଭାରତ ଦେଶର ନାଗରିକ ଭାବେ ଯେଉଁ ଗର୍ବ ଓ ଗୌରବ ଅର୍ଜନ କରିଛନ୍ତି ତାହା ଏ ଦେଶର ବିପ୍ଳବୀ ବୀର ନିଜର ଉତ୍କୃଷ୍ଟ ପ୍ରଦର୍ଶନ ଯୋଗୁଁ ସଂଗୀତ ମଧ୍ୟରେ ଦୀର୍ଘାଂଶ ପାଇଁ ସମସ୍ତେ କଲ୍ କରିଦେଇ ଆଉଥରେ ସ୍ୱାଗତ କରିବା ଆଜିର ବିଜେତାଙ୍କୁ। ଯୁବ କ୍ରୀଡ଼ାବିତ ଭାବରେ ଆମ ଜିଲ୍ଲା ସମସ୍ତେ କଲ୍ କରିଦେଇ ସ୍ୱାଗତ କରିବା ଆଜିର ବିଜେତ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।